କିଛି ରହିବନି। ଯିଏ ଠକିବ ସେଥିରେ କ୍ଷୀରି ପ୍ରିପାରେସନ୍ ହେଉଛି ନାଇଁ ମିଷ୍ଟର ରାଜ ଆମର କ୍ଷୀରି ସ୍ପେଶାଲିଷ୍ଟ। परफेक्ट ଜିନିଷ ଗୁଡ଼ା ତୁମେ ଚିନି ପଡ଼ିନି କ'ଣ କରିବ ଚିନିଟା କଲର୍ ଗୋଟେ ଦେବ ମସ୍ତ କଲର୍ ଗୋଟେ ଦେବ। ରସୁଣଟା ପଡୁଛି ଅଦାଟା ପଇଲା ହେଇଯିବ ନା ଖାଲି ପଡ଼ିବ ସୋରିଷ ବଟାଟା ମେନ୍ ଗାଡ଼ି ହାତ ମାରିଦିଅନ୍ତୁ ଭଲ ହେଇଯିବ। ଓ ଓନ୍ଲି କଲର୍ ନଟ୍ ରାଗ ଆଉ ଟିକେ ନିହାର ନା ଲେଖା ହେଇଛି ନଲି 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 ଭାଇ ଚା କଥା କ'ଣ ବାବୁ କେତେ ପିଲା ନା କେତେ ପିଲା चिकन हो ଲୁଣ ଟିକେ ପଡ଼ିଛି ତୁମେ ଯେତେବେଳେ ଦେବ ଚାଖିକି ଦେବ। अच्छा जे कोरियन ଲକ୍ଷେ ଶିବ ପୂଜିଥିଲେ ଆଉ ଶିବ ପୂଜି ପାଇଟି ସ୍ୱାମୀ ଚିକେନ ଚିକେନ
ଚିକେନଟା ଭଜା ହବ ବଡ଼ ବଡ଼ ପିସ୍ ଅଛି ସେଟା ଭଜା ହେଉଛି